ୱେଲକମ୍ ଟୁ ବ୍ୟାକ୍ ମାଇ ଚ୍ୟାନେଲ୍। ବର୍ତ୍ତମାନ ଆମେ ଏବେ ବାହାରି ପଡ଼ିଛୁ। ଆଜି ଗୋଟେ ସ୍ପେଶାଲ୍ ଡେ, ତ ଆପଣଙ୍କୁ ସ୍ପେଶାଲ୍ ଜଣେଇବି କ'ଣ ଆଜି ସ୍ପେଶାଲ୍ ଡେ। ଚାଲନ୍ତୁ, ତ ମୁଁ ତ ବର୍ତ୍ତମାନ ଏବେ ଗାଧୋଇକି ରେଡ଼ି ହୋଇଯାଇଛି, ଆଉ ଏବେ ଉଷା ତାଙ୍କର ଉଠିକି ଗାଧୋଇକି ରେଡ଼ି ହୋଇ ବର୍ତ୍ତମାନ ପୂଜା ଚଲେଇଛନ୍ତି। ଚାଲନ୍ତୁ, ସତ୍ୟତାର ପାଠରେ ବୁଲିବାର ବ୍ୟସ୍ତ ତରରେ ବର୍ତ୍ତମାନ ପୂଜା ସାରିଲେଣି, ଯିବୁ ଟିକେ ମନ୍ଦିର ଯିବାର ଅଛି, ଶିବ ମନ୍ଦିର। ଚାଲନ୍ତୁ, ସତ୍ୟ ତଳୁ ପ୍ରାୟ ପଳେଇଲାଣି, ସେଠି ଦେଖିବା କ'ଣ କରୁଛ ସତ୍ୟ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଏବେ ଶିବ ମନ୍ଦିର, ମୁକୁନ୍ଦ ପ୍ରସାଦ ଶିବ ମନ୍ଦିର ପାଖରେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କରିବା, ଟିକେ ବାବାଙ୍କୁ ଦର୍ଶନ କରିକି ଯିବା, ଟିକେ ଭୋଗ ଲଗେଇବା। ଏଠି ଜୋତା ଖୋଲ, ଏଠି ଜୋତା ଖୋଲ। ଠିଆ ହୁଅ ସେଇଠି ବସ, ତ ଦେଖିପାରୁଥିବେ ମନ୍ଦିର ପରିସରରେ ସବୁ ଠାକୁର ରହିଛନ୍ତି। ବର୍ତ୍ତମାନ ଠାକୁରଙ୍କ ତ ସୁନ୍ଦର ହେଇଛି ମନ୍ଦିର, ଏଠି ଆସ ବାବା, ଏଠି ଆସ। ସେଇ ତାରିଣୀ ମନ୍ଦିରରେ ପହଞ୍ଚିଯାଇଛନ୍ତି ଉଷା, ସେଠି ଭୋଗ ଲଗେଇକି ଆସିଲେ, ଏବେ ଏଠି ଭୋଗ ଲଗେଇବେ। ଚାଲନ୍ତୁ ବର୍ତ୍ତମାନ ଯିବା ମାଙ୍କ ମନ୍ଦିରକୁ, ମନ୍ଦିର ଦର୍ଶନ କରିବା। Yeah, dude.
पूजा सरीगला माँ को मंदिर अलरेडी पूजा शेष एवं जीवा टी भाई घर को भाई घर है जीवु घर को आसुन मीठा जीव सालेपुर मीठा दुकान देखिए मोर एटा फेमस जगह मुझे अलरेडी सब ये खाए भाई पाकर रेडी पूरा करते चलो मीठा कि नहीं देद बांटे खाली बर्तमान चलते मैं मीठा बनता जनवर्सरी समस्त घर को मीठा चलते अलरेडी कुंड दीदी घर को और ममता दीदी घर को दिया सारे भोग समस्त घर को दे चल बर्तन कुंड दीदी घर दे आसमी मीठा बर्तन भोग दे भोग चल बर्तन रहा लक्ष्मी की आमती दवापी चिंगुड़ी तरकारी देखते कितने सुंदर देखा चिंगुड़ी सब जल जलिक सब टेकी मुंड टेकी सुंदर है तरकारी टमाटो आसी भात उषुना भात टमाटो टमाटो दला हाँ भात सहित आंब रसिला आंब चलो फ्रेंड्स खाइबा एवं आ खाइबार मजा नवा सत्य पूरा रेडी बस खाइबापी चिंगुड़ी धरी खाओ धरी खाओ चलिए कहीं देख बिक्री सारा वगैरह केक खाइए ना पेटिस खाइए बर्त
ବର୍ତ୍ତମାନ ଖାଉଛି ଚିକେନ ଟିକ୍କା, ତାର ଭାରି ପସନ୍ଦ, ସେଥିପାଇଁ ଚାଲିଛି ଖାଇବା. ନବା ସେଇଟା ଆଉ ଏଇଟା ଆଉ ସେଇଟା ଦେଖିପାରୁଛନ୍ତି.